ମୁଁ ଜଣ ଗୋଟେ ପୁଅ ବିଜେପୁର ଗୋଟେ ପୁଅ ସହିତ ଶୁଭମ ପଣ୍ଡା, ତା ସହିତ 1 ଇୟର୍ ହେଲା ରିଲେସନ୍ସିପ୍ରେ ଥିଲି, ଫିଜିକାଲ୍ ରିଲେସନ୍ରେ। ତା'ର ମୋର ସବୁ ସମ୍ପର୍କ ସରିଲା ପରେ ସିଏ ମୋତେ ଏବେ ଇଗ୍ନୋର କରୁଛି, ମୁଁ ତତେ କିଏ ଚିହ୍ନି ଜାଣିନି। ତା'ର ମୋର ମଝିରେ କଥା ହେଇଥିଲା ଯେ ଆମେ କୋର୍ଟ ମ୍ୟାରେଜ୍ କରୁ ବୋଲି, ତ ମୁଁ ତାକୁ କହିଲି ଯେତେବେଳେ କୋର୍ଟ ମ୍ୟାରେଜ୍ ତୋର ମୋର କରିବା ତ ଫ୍ୟାମିଲି 2 ଜଣ ଜାଣିବା ଦରକାର। ସିଏ ବି ମୋତେ କହିଲା ହଁ ମୋ ଘରକୁ ଆସିକି କହ। ମୁଁ ତା ଘରକୁ କହିବା କଲା ପରେ ସମସ୍ତେ ମିଶିକିରି ମୋତେ ବାଡ଼ାମରା କଲେ, ଯେଉଁଟା ତା ମାମି ବି ଜାଣିଥିଲେ ପରା, ସେଥିପାଇଁ ଏସବୁ ପ୍ଲାନିଂ କରିକି ତାଙ୍କ କରୁଛନ୍ତି। ଶୁଭମ ମୋର ସୋସିଆଲ୍ ମିଡ଼ିଆରେ ଫାଷ୍ଟ ଦେଖା ହେଇଥିଲା, ତାହିଁରୁ ଆମର କଥାବାର୍ତ୍ତା ହେଇକିରି ସେ ସେତେବେଳେ ଭୁବନେଶ୍ୱର ଥିଲା। ମୁଁ ପ୍ରଫେସନାଲ୍ ମଡ଼େଲ, ତ ମଡ଼େଲ ହିସାବରେ ମୁଁ ଭୁବନେଶ୍ୱର ଯେତେବେଳେ ଯିବାର ମିଟ୍ କରିବାର, ତା'ପରେ ବ୍ରହ୍ମପୁର ଆସିଲା ପରେ ଆମ ଭିତରେ ରିଲେସନ୍ସିପ୍ ଥିଲା। ଏବେ ପାଖାପାଖି 1 ଇୟର୍ ହେବ। ସେ ମୋତେ ବାଡ଼ାମରା କଲେ ତ କଲେ, ମୋ ସାଙ୍ଗରେ ମୋର ତା'ର ମୋର ଫିଜିକାଲ୍ ରହିବାର ସବୁ ଭିଡ଼ିଓ ଫଟୋ ମୋବାଇଲ୍ରେ ସବୁ ଥିଲା। ମୋ ମୋବାଇଲ୍ଟା ସେ ନେଇଯାଇଛନ୍ତି, ବେକରୁ ସୁନା ଚେନ୍ ଥିଲା ଝିକିକି ନେଇଯାଇଛନ୍ତି, 5,000 ଟଙ୍କା ପାଖରେ ଥିଲା। ସେଇଟା ବି ତାଙ୍କର ଜଣେ ସପୋର୍ଟ ହେଉଛି ଯେ ତାଙ୍କର ଜଣେ ଆଡ଼ଭୋକେଟ୍ ଅଛନ୍ତି ସୁଧୀର, ଯାହା ବି ସେ ସୁଧୀର ଲାଗି ହେଲେ ତାଙ୍କୁ କିଛି ଆକ୍ସନ୍ ନେଇପାରୁନାହାନ୍ତି। ପୋଲିସ୍ ଷ୍ଟେସନ୍ରେ ବି କହିଲେ ସେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୋତେ ତାଙ୍କ ନମ୍ବର ଦେଇଦେଲେ, କହିଲେ କି ତମେ ଯାଇ କନସଲ୍ଟ କର, ଥୋଡ଼ି ନା ଆପଣ ତାଙ୍କୁ ଗୋଟେ କଲ୍ରେ ମୋତେ ଆରେଷ୍ଟ କରିବାକୁ ପଳେଇ ଆସିଲେ, ମୁଁ ଏଫ୍ଆଇଆର୍ ଦେଲା ପରେ ବି ଆପଣ ମୋତେ କିଛି କରିପାରିଲେନି, ଆକ୍ସନ୍ ନେଲେନି ପୋଲିସ୍ ଥାନାରେ। ମୁଁ ଟାଉନ୍ ଥାନାରେ ତାଙ୍କେ ମୋତେ ଯେତେବେଳେ ଡାକିଥିଲେ, ଟାଉନ୍ ଥାନା ମୁଁ ଗଲି, ତାଙ୍କୁ ଗୋଟେ କଲ୍ରେ ଆରେଷ୍ଟ କଲେ। ସେକେଣ୍ଡ ଦିନ ମୁଁ ଯେତେବେଳେ ଯାଇକି ଏଫ୍ଆଇଆର୍ ଦେଲି, ମୋତେ ଆଉ କିଏ କିଛି କହିଲେନି। ମୋତେ କହିଲେ କି ନାଇଁ ଆମେ ଏଫ୍ଆଇଆର୍ ରଖିପାରୁନୁ, ତୁମର ଏଇଟା ଭୁଲ, ତୁମେ ଜାଣିଶୁଣି ତା ସହିତ ରିଲେସନ୍ରେ ଥିଲ, ଆଉ ଜାଣିଲା ପରେ ଏସବୁ ରିଲେସନ୍ ଏସବୁ କିଛି ଗଭର୍ଣ୍ଣମେଣ୍ଟ ଲିଗାଲ୍ କରିନି, ଏମିତି ସେମିତି କହିକି ବହୁତ କଥା କହିଥିଲେ। ସେଦିନ ରାତିରେ ଆରେଷ୍ଟ କରିବା ପରେ ବି ମୋତେ ସମସ୍ତଙ୍କ ଆଗରେ ଅଫେଣ୍ଡେଡ୍ କଲା ଭଳିଆ କୋଶ୍ଚିନ୍ ପଚାରିଲେ, ପଚରା ପଚରି କଲେ ରାତି 12ଟାକୁ ମୋତେ ନେଇକି ଘରେ ଛାଡ଼ିଲେ ସେମାନେ। ମୋର ମୋବାଇଲ୍ ସବୁ ମୁଁ ଦାବି ଚାହୁଁଛି, ଯେଉଁଟାକି ଛଡ଼େଇ ନେଇଯାଇଛନ୍ତି ତାଙ୍କର। ମୁଁ ପୋଲିସ୍କୁ ବାରମ୍ବାର ବି କହୁଛି ମୋର ସବୁ ନେଇଯାଇଛି, ବାରମ୍ବାର ଆଣ, ସେମାନେ କିଏ ରେସ୍ପନ୍ସ କଲେ। ଶୁଭମକୁ ବି ଚାହୁଁଛି, ଯେଉଁଟା ତ ସିଏ ଆଉ ଆସିବ ବୋଲି ମୁଁ କିଛି ଆଶା ରଖିନି।